କଳାର ଉତ୍କର୍ଷ ରାଜ୍ୟ ମୋ ଓଡ଼ିଶା, ତେଣୁ ଏହାର ଅନ୍ୟ ନାମ ଉତ୍କଳ। ଓଡ଼ିଶା ଭାଷା ସାହିତ୍ୟ ତା'ର ବିଭିନ୍ନ ପ୍ରକାର ଢଗ ଢମାଳି କାହାଣୀ ଉପନ୍ୟାସରେ ସମୃଦ୍ଧ। ଏଠାକାର ପୁରପଲ୍ଲୀରେ ମଧ୍ୟ କଥାରେ ବ୍ୟବହାର ହୁଏ ବିଭିନ୍ନ ପ୍ରକାର ଢଗ ଢମାଳି, ବିଭିନ୍ନ ଛନ୍ଦ, ହାସ୍ୟରସ୍ୟ କଥା। ସେଥିରେ ଗୋଟେ ଛୋଟିଆ ଉଦାହରଣ। ଥରେ ଗୋଟେ ଘରକୁ ନୂଆ ବୋହୂ ଆସିଲା। ଗାଁ ମାଇପେ ତା ଶାଶୁ ମାଆକୁ କହିଲେ, ହଇଗୋ, ତୁମେ ତ ସବୁ ବୋହୂମାନଙ୍କର ବୁଦ୍ଧି ପରୀକ୍ଷା କର, ଚାଲ ଏଥର ତମ ବୋହୂର ପାଳି, ଚାଲ ତାର ବୁଦ୍ଧି ପରୀକ୍ଷା କରିବା। ଶାଶୁ ମାଆଟି ହୁଁ ମାରିଲା। ଦିନ ବାର ଠିକ୍ ହୋଇ ବୋହୂର ବୁଦ୍ଧି ପରୀକ୍ଷା କରିବା ପାଇଁ ସବୁ ଗାଁ ମାଇପେ ଏକାଠି ହେଲେ। କିଏ ଅଗଣା ପାଖରେ, କିଏ କୂଅ ପାଖରେ, କିଏ ଚାନ୍ଦିନୀ ଉପରେ, କିଏ କେଉଁଠି ସବୁ ଛପି ଠିଆ ହେଲେ। ଶାଶୁ ମାଆଟି ବୋହୂକୁ କହିଲା, ଆଗୋ, ମୁଁ ଗୋଟେ ଚିଜ ଖୋଜି ପାଉନି। ବୋହୂ କହିଲା, କ'ଣ ଗୋ ମା? ଶାଶୁ ମାଆଟି କହିଲା, ଛନ୍ଦ ଆକାରରେ କହିଲା, ଛେଦନ କର୍ତ୍ତନ ତୃଣକୁମ୍ଭ ତ୍ରିପିଟକ ଗଠନ କେଉଁଥିରେ ଗୋ କହୁତରେ। ବୋହୂ କିଛି କ୍ଷଣ ଚୁପ୍ ହୋଇ କହିଲା, ଖୋଳଣ ତାଡ଼ନ ଚକ୍ର ଭିତରେ ଗଠନ ସେଇଥରେ ଗୋ ସେଇଥରେ। ସବୁ ସ୍ତ୍ରୀ ଲୋକ ତାଳି ମାରି ଠୋ ଠୋ ହୋଇ ହସି କହିଲେ, ଖୁବ୍ ଭଲ ହେଲା, ତମେ ଯେମିତି ବୁଦ୍ଧିମତୀ ତୁମ ବୋହୂଟି ସେମିତି ବୁଦ୍ଧିମତୀ। ଏହାପରେ ସବୁ ସ୍ତ୍ରୀ ଲୋକ ନିଜ ନିଜ ଘରକୁ ଫେରିଲେ। ସନ୍ଧ୍ୟାବେଳେ ସମସ୍ତେ ନଈ କୂଳକୁ ଏକାଠି ହେଲେ ପାଣି ଆଣି ଯିବା ପାଇଁ। ସେତେବେଳେ ଆଉ ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲା, ଆଗୋ, ତୁମ ଘରେ ଆଜି କି ତରକାରୀ କରିଥିଲ? ସ୍ତ୍ରୀ ଲୋକଟି କହିଲା, ଆମ ଘରେ ଯେଉଁ ତରକାରୀ ହେଇଥିଲା ତମେ କହିପାରିବ? ସେ କହିଲା, ହଁ କୁହ। ସେ ଛନ୍ଦରେ କହିଲା, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମର ହେଇଥିଲା ସେଇ ତରକାରୀ। ସବୁ ଗାଁ ସ୍ତ୍ରୀ ଲୋକ ମାଇପେ ମାନେ ଠୋ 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 ହସିଲେ। କହିଲା, ବାଃ, ଆଜି ଭାରି ସୁଆଦିଆ ବେସର ହେଇଥିବ ତାହେଲେ। ତ ଆପଣମାନେ କହିପାରିବେ ଯେ ସାଙ୍ଗରେ କି ତରକାରୀ ହେଇଥିଲା? ତାଙ୍କ ଘରେ ବାଉଁଶ ଗଜା ଖରଡ଼ି ତରକାରୀ ହେଇଥିଲା। ଏଥର ମୁଁ ଆପଣଙ୍କ ପାଖରେ ସବୁ ସୋମବାର ଦିନ ଏଇ ଗାଁର କଥିତ ଭାଷାରେ ଢଗ ଢମାଳି ଆଉ ଲୋକ କଥା ପରିବେଷଣ କରିବି। ଯଦି ଆପଣମାନଙ୍କର ସେଇ ଉପରେ କିଛି ଅନୁଭବ ଅଛି, ଆଉ ଆପଣମାନେ ମଧ୍ୟ ମୋ କମେଣ୍ଟ ବକ୍ସରେ ଲେଖିପାରିବେ, କହିପାରିବେ। ଏଥର ଅନୁମତି ଦିଅନ୍ତୁ, ପୁନଃ ଆପଣ ପାଖରେ ମୁଁ ଆସନ୍ତା ସୋମବାର ଦିନ ନୂଆ ଏକ କଥା ନେଇ ଆସିବି। ଧନ୍ୟବାଦ।